କଣ୍ଠରେ ସରସ୍ୱତୀ ଆଉ ହୃଦୟରେ କହ୍ନେଇ। ମଣିଷ ଏକ ହେଲେ ଏକାଧିକ ପ୍ରତିଭାର ଅଧିକାରୀ ଏହି ଓଡ଼ିଆ ପୁଅ। ତାଙ୍କ ଆବାଜର ଜାଦୁରେ ବିମୋହିତ ଦେଶର ସ୍ୱର ସମ୍ରାଟ, ଯାହାଙ୍କ ଗୀତର ପ୍ରଶଂସାରେ ଶତମୁଖ ବଲିଉଡ୍ର ଷ୍ଟାର ସିଙ୍ଗର ଶ୍ରେୟା ଘୋଷାଲ ଓ ବିଶାଲ ଡାଡଲାନୀ। ସିଏ ହେଉଛନ୍ତି ଆମ ଓଡ଼ିଆ ପୁଅ ଜ୍ୟୋତି ପ୍ରକାଶ ଓଝା। ଦେଶର ସବୁଠୁ ବଡ଼ ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ରେ ପ୍ରତିଯୋଗିତା କରୁଥିବା ଏହି ସୁପର ସିଙ୍ଗର 16 ଲକ୍ଷ ପ୍ରତିଯୋଗୀଙ୍କ ମଧ୍ୟରୁ ଏବେ ଟପ୍ 16ରେ ପହଞ୍ଚିଛନ୍ତି। ଜ୍ୟୋତିଙ୍କୁ ବିପୁଳ ମାତ୍ରାରେ ଭୋଟ୍ ଦେଇ ଜିତାଇ ଆଣିବାକୁ ପରିବାର ସମେତ ପଡ଼ୋଶୀମାନେ ମଧ୍ୟ ଅପିଲ କରିଛନ୍ତି। ତାଙ୍କ ସମର୍ଥନରେ ସ୍ଥାନୀୟ ବାସିନ୍ଦା ନିଜ ଘର, ଦୋକାନ ଓ ଛକରେ ପୋଷ୍ଟର ଲଗାଇଛନ୍ତି। ହେଲେ ତାଙ୍କୁ ଭୋଟ୍ କିପରି କରିବେ ତାର ପୁରା ପ୍ରକ୍ରିୟା ନିଜେ ବୁଝାଇଛନ୍ତି ଜ୍ୟୋତି ପ୍ରକାଶ। ଇଣ୍ଡିଆନ୍ ଆଇଡଲ୍ ସିଜନ 15ର ଟପ୍ 16ରେ ଆସିପାରିଛି ଆଣ୍ଡ ବସ୍ ଆଉ ଟିକେ ମୋତେ ଆପଣଙ୍କ ସାଥ ସପୋର୍ଟ ଦରକାର ଆପଣଙ୍କ ଭୋଟିଂ ଜରିଆରେ। ଭୋଟିଂ ଆମର ଷ୍ଟାର୍ଟ ହେଉଛି 23rd of November ଆଣ୍ଡ ଆପଣ କେମିତି ଭୋଟିଂ କରିବେ ସେଥିପାଇଁ ଯେଉଁମାନଙ୍କର iOS ଫୋନ୍ ଅଛି ସେମାନେ ଆପ୍ ଷ୍ଟୋରରୁ ଯାଇକି ସୋନି ଲିଭ୍ ଆପ୍ ଡାଉନଲୋଡ୍ କରିବେ। ଯେଉଁମାନଙ୍କର ଆଣ୍ଡ୍ରଏଡ୍ ଫୋନ୍ ଅଛି ସେମାନେ ପ୍ଲେ ଷ୍ଟୋରରୁ ଯାଇକି ସୋନି ଲିଭ୍ ଆପ୍ ଡାଉନଲୋଡ୍ କରିବେ। ଯାଇକି ସେଥିରେ ଆପଣ ନମ୍ବରରେ ଆପଣଙ୍କ ନମ୍ବରରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ତାଦେହରେ ଗୋଟେ ପୋଷ୍ଟର ଆସିବ ଇଣ୍ଡିଆନ୍ ଆଇଡଲ୍ର, ସେଥିରେ କ୍ଲିକ୍ କଲେ ଆପଣଙ୍କୁ ଭୋଟିଂ ସବୁ ଖୋଲିଯିବ କାହାକୁ କାହାକୁ ଭୋଟିଂ କରିବେ। ଆଣ୍ଡ ସେଠି ଭୋଟ୍ରେ ମୋତେ ଯାଇକି ମ୍ୟାକ୍ସିମମ୍ ନମ୍ବର ଅଫ୍ ଭୋଟ୍ସ ଯେତିକି ଥିବ ତାର କ୍ୱାଣ୍ଟିଟି ଗୋଟେ ନମ୍ବରରୁ ସେତିକି ଭୋଟ୍ସ କରିବେ, ଫୁଲ୍ ଭୋଟ୍ କରନ୍ତୁ ଆଣ୍ଡ ଆପଣଙ୍କର ଏଇ ଓଡ଼ିଆ ପୁଅକୁ ଆଗକୁ ବଢ଼ିବା ପାଇଁ ଆଣ୍ଡ ଜିତିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ମୋର ଗୋସେବା ଦେଖି ଦେଖିକିରି ମୋ ପରିବାର ଲୋକ ବି ବହୁତ ଗୋସେବା କରନ୍ତି। ମୋ ଦୁଇ ପୁଅ ପୁରା ଡେଡିକେଟେଡ୍ ଗୋସେବା ପାଇଁ। ସାରା ଓଡ଼ିଶାବାସୀଙ୍କୁ ମୋର ନିବେଦନ, ତାକୁ ବହୁ ପରିମାଣରେ ଭୋଟ୍ କରିକି ତାକୁ ଆଗକୁ ଆଗକୁ ସେ ସିଡ଼ି ଚଢ଼ିକି ଯାଉ ଏବଂ ପବିତ୍ର ଓଡ଼ିଶା ମାଟିକି ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସୁ। ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ ଯଦି ଜ୍ୟୋତି ପ୍ରକାଶର ଗୀତ ଯଦି ଭଲ ଲାଗୁଥାଏ, ସେମାନେ ସେ ଯଦି ଚାହୁଁଥାନ୍ତି ସେ ଆଗକୁ ଯାଉ, ତାହେଲେ ବହୁମାତ୍ରାରେ ତାକୁ ଭୋଟ୍ ଦିଅନ୍ତୁ, ତାକୁ ଭଲ ପାଆନ୍ତୁ ଏବଂ ତାକୁ ଆମ ଓଡ଼ିଶା ପବିତ୍ର ଓଡ଼ିଶା ମାଟିକି ଯେମିତି ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ଆସୁ। ଜ୍ୟୋତିଙ୍କ ନିଶା ସିନା ଗୀତ ଗାଇବା, ହେଲେ ପେଶା କିଛି ଅଲଗା, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଜ୍ୟୋତି। ପ୍ରତିଦିନ ଭଗବତ ଗୀତା ପାଠ ସହ ସେ ନିଜେ ଗାଈମାନଙ୍କର ଯତ୍ନ ନିଅନ୍ତି। ଏମିତିକି ଇଣ୍ଡିଆନ୍ ଆଇଡଲ୍କୁ ଆସିବା ପୂର୍ବରୁ ସେ ଗୋମାତାଙ୍କୁ ଏ ସମ୍ବନ୍ଧରେ ଜଣାଇଥିଲେ। 3 ବର୍ଷ ବୟସରୁ ପରିବାର ବର୍ଗଙ୍କଠୁ ଆକୃଷ୍ଟ ହୋଇ ସଙ୍ଗୀତ ଦୁନିଆରେ ପାଦ ରଖିଥିଲେ ଜ୍ୟୋତି। ଓଡ଼ିଶା ସହ ଦେଶର ସୁନାମଧନ୍ୟ ସଙ୍ଗୀତ ଗୁରୁଙ୍କ ନିକଟରେ ସେ ସଙ୍ଗୀତ ଶିଖିଛନ୍ତି, ବିଭିନ୍ନ ରିଆଲିଟି ଶୋରେ ଅଂଶଗ୍ରହଣ ମଧ୍ୟ କରିଛନ୍ତି। ବର୍ତ୍ତମାନ ସେ ଜାତୀୟ ଟେଲିଭିଜନର ସବୁଠୁ ବଡ଼ ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ରେ ଅଂଶଗ୍ରହଣ କରି ଟପ୍ 16ରେ ପହଞ୍ଚିଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା। ମୁଁ ଆପଣଙ୍କ ଓଡ଼ିଆ ପୁଅ ଜ୍ୟୋତି ପ୍ରକାଶ ଓଝା ଆଣ୍ଡ ବହୁତ ଖୁସିର ସହିତ ମୁଁ ଏଇଟା କହିବାକୁ ଚାହୁଁଛି କି ଆପଣମାନଙ୍କର ଭଲ ପାଇବା ଆଉ ସାଥ ସପୋର୍ଟ ଯୋଗୁଁ ଆଜି ମୁଁ ଦେଶର ସବୁଠୁ ବଡ଼ ସିଙ୍ଗିଂ ରିଆଲିଟି ଶୋ ଦ୍ୟାଟ୍ ଇଜ୍ ଇଣ୍ଡିଆନ୍ ଆଇଡଲ୍ ସିଜନ 15ର ଟପ୍ 16ରେ ଆସିପାରିଛି। 3 ବର୍ଷ ବୟସରୁ ତାର ଗୀତ ସାଧନା ଆରମ୍ଭ କରିଛି। ପ୍ରଥମେ ମୁଁ ତାକୁ ଖେଳରେ ଭର୍ତ୍ତି କରିଥିଲି, କିନ୍ତୁ ତାର ଆଟିଚ୍ୟୁଡ଼୍ ଦେଖିକି ତାକୁ ଗୀତରେ ଭର୍ତ୍ତି କଲି ଏବଂ 3 ବର୍ଷରୁ ସେ ତାର ଗୀତ ପ୍ରତି ବହୁତ ଦୁର୍ବଳତା ଥିଲା ଆଉ ସେଇଥିରେ ସାଧନା କରିକରି ସେ ଏବେ ପର୍ଯ୍ୟନ୍ତ ଚାଲିଛି। ତ ଇଣ୍ଡିଆନ୍ ଆଇଡଲ୍ରେ ପହଞ୍ଚି ଯାଇଛି, ଯେହେତୁ ତାର ପରିଶ୍ରମ ବଳରେ ସେ ଇଣ୍ଡିଆନ୍ ଆଇଡଲ୍ରେ ପହଞ୍ଚି ଯାଇଛି, ଏଇଟା ଆମର ଓଡ଼ିଶା ପାଇଁ ଗର୍ବ। ଏବେ ଆମମାନଙ୍କର କର୍ତ୍ତବ୍ୟ ଡ୍ୟୁଟି ହେଉଛି, ମୁଁ ଯାହା ଭାବୁଛି ଯେ ସିଏ ତା କର୍ମବଳରେ ଆଉ ଗୋ ସେବା ଯେହେତୁ ସିଏ ବହୁତ ଭଲ ପାଏ କରେ, ଭଗବାନଙ୍କର ଆଶୀର୍ବାଦ ଏବଂ ଗୋମାତାଙ୍କ ଆଶୀର୍ବାଦରୁ ସିଏ ଇଣ୍ଡିଆନ୍ ଆଇଡଲ୍ରେ ପହଞ୍ଚି ଯାଇଛି। ଏବେ ଆମମାନଙ୍କ ଡ୍ୟୁଟି ହେଉଛି, ଓଡ଼ିଶା କଟକ ଆମ ନୂଆପଡ଼ାବାସୀଙ୍କ ଡ୍ୟୁଟି ହେଉଛି, ଆମେ କେମିତି ତାକୁ ଭୋଟିଂ କରିକି ଚମ୍ପିଆନ୍ କରାଇବା। ଜ୍ୟୋତିଙ୍କୁ ବିପୁଳ ମାତ୍ରାରେ ଭୋଟ୍ ଦେବାକୁ ଅପିଲ କରିଛନ୍ତି ପରିବାର, ଆମେ ମଧ୍ୟ ଜ୍ୟୋତିଙ୍କ ସଫଳତା କାମନା କରୁଛୁ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।